ହାତ ଗୋଡ଼ ହେଇଗଲାଣି ଦେଖିଦେଲ ଫଟୋରେ ସେଗୁଡ଼ା ସବୁ ଆସିବ ଦୁଇଟା ଛୋଟ ଛୋଟ ହାତ ହେଇଛି ତ ସାଙ୍ଗମାନେ ବୋଧ ହୁଏ ଆପଣମାନେ ଭାବୁଥିବେ କି ମୁଁ ବ୍ଲଗ୍ ଫ୍ଲଗ୍ ଛାଡ଼ିଦେଲିଣି କ'ଣ ସୀତା ତ ଭାବୁଥିଲେ ଆଜି ମୋତେ କହୁଛ ତମେ ବ୍ଲଗ୍ ଫ୍ଲଗ୍ ଛାଡ଼ିଦେଲଣି ଆଉ ବ୍ଲଗ୍ କରିବନି କି ଆକ୍ଚୁଆଲି ଯେଉଁ ଜବ୍ଟା କରୁଛି ସେଟା ମାନେ ଟାଇମ୍ ଆଉ ମିଳୁନି ଟିକେ ବ୍ଲଗ୍ କରିବା ପାଇଁ ତା ସହିତ ମାନେ ମୋବାଇଲ୍ଟା ବି ଟିକେ ଖରାପ ହେଇଯାଇଛି ସେଥିରେ ଯେଉଁ ଯାଇଥିଲି ବର୍ଷାରେ ପାଣି ପଶିକି ଖରାପ ହେଇଯାଇଥିଲା ତାପରେ ଡିସପ୍ଲେଟା ପକେଇଥିଲି ତାପରଠୁ ଆଉ ଠିକ୍ସେ ମୋବାଇଲ୍ ବି କାମ କରୁନି ଜଲ୍ଦି ଗରମ ହେଇଯାଉଛି ଆଉ ଧୂଆଁଳିଆ ଟିକେ ଦେଖାହେଉଛି ତ ସେଥିପାଇଁ ଆଉ ଭିଡ଼ିଓ ବି ବନେଇ ପାରୁନି ଟାଇମ୍ ଆକ୍ଚୁଆଲିରେ ହେଉନି ସତ କଥା ସେଥିପାଇଁ ଭିଡ଼ିଓ ବି ବନେଇ ହେଉନି ତ ଫାଇନାଲି ଆଜି ଆମେ ଯାଉଛୁ ମେଡ଼ିକାଲ ତ କ'ଣ କ'ଣ ହେବ ଆଗକୁ ଆପଣମାନେ ଆଗକୁ ଦେଖନ୍ତୁ ବହୁତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି ଠିକ୍ ଅଛି ତ ରିପୋର୍ଟଟା କ'ଣ କ'ଣ ବାହାରିଲା ଚାଲନ୍ତୁ ଯିବା ମେଡ଼ିକାଲ କି କହିଦେଉଛି ଆଉ ଚେକଅପ୍ ଫେକଅପ୍ କରିବା ରିପୋର୍ଟ ଦେଖିବା କ'ଣ କହୁଛନ୍ତି ସେଇଟା ଆପଣମାନେ ଆଗକୁ ଦେଖିବେ ତ ଜମାରୁ ବି ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ବହୁତ ଦିନ ପରେ ଯଦି ଦେଖୁଛନ୍ତି ଆମ ଭିଡ଼ିଓକୁ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ହେଲା ଅପେକ୍ଷା କରିଥିଲେ କି ନାହିଁ ଆଉ ହଁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ତ ଚାଲନ୍ତୁ ବର୍ତ୍ତମାନ ବାହାରି ସାରିଲୁଣି ଆମେ ଯିବା ତ ପ୍ଲିଜ୍ ସାଙ୍ଗମାନେ ଆଜିର ବ୍ଲଗ୍ ଟିକେ ସପୋର୍ଟ କରନ୍ତୁ ଟିକେ ଯଦି ଭିଉ ଆସିଲା ଟିକେ ମୋସନ ହେଇକି ଟିକେ ବ୍ଲଗ୍ କରିବି ତାଙ୍କୁ ଯାଇକି କହିଲେ ସେ ଲେଖିଦେବେ ଗରମ ଦିନ ବାହାରେ ଭାରି ଖରା ତୁ ଘରେ ଟିକେ ଯା ସ୍ଥାୟୀ ଆମେ ପହଞ୍ଚିଲୁ ସାଇ ମେମୋରିଆଲ ହସ୍ପିଟାଲରେ ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା ଏପ୍ସିଟାର ଭିତରକୁ ଗଲେଣି ଚାଲନ୍ତୁ ଭିତରକୁ ଯିବା ଭିତରେ ତ ଭିଡ଼ିଓ କରିହେବନି ଆଉ ଯଦି ମୋ ଭିଡ଼ିଓଟା ଧୂଆଁଳି ଆସୁଛି ଟିକେ ଆଡ଼ଜଷ୍ଟ କରିଦେବେ ଆକ୍ଚୁଆଲି ମୋ ମୋବାଇଲ୍ଟା ଖରାପ ହେଇଯାଇଛି ତ ଭିତରକୁ ଯିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି ତାପରେ ଆସିକି ଜଣେଇବା ଦେଖିବା କ'ଣ କ'ଣ କହୁଛନ୍ତି ତାପରେ ଆସିକି ଆପଣମାନଙ୍କ ସହିତ ସେୟାର କରିବୁ ନହେଲେ ଏଇଠି ଆମ ଘରେ ଚାଲନ୍ତୁ ଆଗେ ଭିତରକୁ ଯିବା ବୁଝିକି ଆସିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି ଠିକ୍ ଅଛି ତ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଆମେ ଯିବା କ୍ଲିନିକ୍ ଯିବା ସେଇ ପ୍ରାଇଭେଟ୍ କ୍ଲିନିକ୍ରେ ଯାଇକି ଅଲଟ୍ରାସାଉଣ୍ଡ କରିବା ଅଲଟ୍ରାସାଉଣ୍ଡ କରିକି ରିପୋର୍ଟ ଆଣିକି ତାପରେ ମ୍ୟାଡ଼ାମ୍କୁ ଦେଖେଇବା ତ ମ୍ୟାଡ଼ାମ୍କୁ ଦେଖିଲେ ସେ କହିଲେ ଆଗେ ତୁମେ ଗୋଟେ ଅଲଟ୍ରାସାଉଣ୍ଡ ରିପୋର୍ଟ ନେଇକି ଆସ ତ ବର୍ତ୍ତମାନ ଚାଲନ୍ତୁ ଯିବା ନେଇକି ରିପୋର୍ଟ ଆସିବା ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ ଆଉ ତ ଫାଇନାଲି ଆସିକି ପହଞ୍ଚିଗଲେ ସାଙ୍ଗମାନେ ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା ଉଚିତ ତାଙ୍କର ଚେକଅପ୍ କରାଇବା ତାପରେ ଦେଖିବା କ'ଣ ରିପୋର୍ଟ ଆସୁଛି ପୁଣି ନେଇକି ମ୍ୟାଡ଼ାମ୍କୁ ଦେଖେଇବା A few moments later. ଫାଇନାଲି ଏପ୍ସିତାଙ୍କର ଏକ୍ସରେ ନା କ'ଣ ଆମର ଅଲଟ୍ରାସାଉଣ୍ଡ ହେଇଗଲା କ'ଣ କହିଲେ ଡକ୍ଟର ସବୁ ଠିକ୍ଠାକ୍ ଅଛି ଆଉ ରିପୋର୍ଟଟା କେତେ ସମୟ ଲାଗିବ ବାଜିଲାଣି ତ ଆସିକି 12:30 ପୁଣି ଆହୁରି ସେ ମ୍ୟାଡ଼ାମ୍କୁ ଦେଖେଇବାକୁ ପଡ଼ିବ ସେ କହିଲେ ତ ଆଉ କ'ଣ କହିଲେ ସବୁ ହଉ ଚାଲେ ବାହାରକୁ ଗଲେ କଥା ହେବା ଆଉ ହାତ ଗୋଡ଼ ହେଇଗଲାଣି ଦେଖିଦେଲ ଫଟୋରେ ସେଗୁଡ଼ା ସବୁ ଆସିବ ଦୁଇଟା ଛୋଟ ଛୋଟ ହାତ ହେଇଛି ଆଉ ହାର୍ଟ ବି ଦେଖାହେଉଛି ଓହୋ ହାତ ଗୋଡ଼ ହେଇଛି ହାର୍ଟ ହେଇଛି ଏତେ ସବୁ ଦେଖିଦେଇକି ଆଇଛ ହଉ ରିପୋର୍ଟ ଦିଅନ୍ତୁ ତାପରେ ଦେଖିବା ଆଉ ସାଙ୍ଗମାନେ ଏଫ୍ସି ତାଙ୍କ ରିପୋର୍ଟ ଆସିଗଲା ଆଉ ରିପୋର୍ଟଟା ଭିତରେ ଅଛି ଚାଲନ୍ତୁ ମେଡ଼ିକାଲ ମୁଁ ସେଇଠି ଦେଖାଉଛି କ'ଣ କ'ଣ ହେଇଛି କାହିଁକିନା ସେଠି ଆହୁରି ସେ ମ୍ୟାଡ଼ାମ୍କୁ ଦେଖେଇବାର ଅଛି ନା ତ ସିଏ ଦେଖିକି ଡିଟେଲ୍ସରେ ଜଣେଇବେ କ'ଣ ହେଇଛି କ'ଣ ନାହିଁ ଯିବା ଚାଲନ୍ତୁ ଭିତରକୁ ଯିବା ଭିତରେ ତ ଭିଡ଼ିଓ କରିହେବନି ବର୍ତ୍ତମାନ ଯାଇକି ମ୍ୟାଡ଼ାମ୍କୁ ଦେଖେଇକି ଆସିସାରିଲୁଣି ଆଉ ମ୍ୟାଡ଼ାମ୍ କ'ଣ କ'ଣ ସବୁ କହିଲେ ଚାଲନ୍ତୁ ଆପଣଙ୍କୁ ଘରେ କହୁଛି ଆକ୍ଚୁଆଲି ବହୁତ ଖରା ହେଉଛି ଗରମ ହେଉଛି କାହିଁକି ବୁଲୁଛ ଫାଇନାଲ ସାଙ୍ଗମାନେ ଆସିକି ଘରେ ପହଞ୍ଚିଗଲେ ଆଉ ଟାଇମ୍ ଦେଖନ୍ତୁ ବାଜିଲାଣି ଗୋଟେ ବର୍ତ୍ତମାନ ଖାଇବି ଖାଇକି ଆହୁରି ଡ୍ୟୁଟି ଯିବି ଆଜି ଯାଇନଥିଲି ଏ ମେଡ଼ିକାଲ ଯିବି ବୋଲି ଯାହା ଜଲ୍ଦି ଜଲ୍ଦି ଆମର ହେଇଗଲା କାମଟା ଆଉ ଯେମିତିକି ଆପଣମାନଙ୍କୁ ରିପୋର୍ଟ କଥା କହୁଥିଲି ତ ଫାଇନାଲି ଅଛି ତାଙ୍କ ରିପୋର୍ଟଟା ଏବେ ମୋ ହାତରେ ଦେଖା ତ ହେଉନି କିଛି ଲାଇଟ୍ରେ ଆଉ ଏଇପଟରେ ତା ଫଟୋଟା ଅଛି ଏଇପଟରେ ତା ଫଟୋଟା ଅଛି ଦେଖନ୍ତୁ ଫଟୋଟା ଦେଖିକି ମୁଁ ତ ନିଜେ କିଛି ବୁଝିପାରୁନି ଡକ୍ଟର ଯାହା ଦେଖିକି ବୁଝିବେ
ଆଉ ସେ ମ୍ୟାଡ଼ାମ୍ ଦେଖିଲେ, ଦେଖିଲା ପରେ କ'ଣ କହିଲେ? କାହିଁକିନା ମୁଁ ଯାଇଥିଲି ଟିକେ ବାହାରକୁ ପଳେଇ ଆସିଥିଲି, ଭିତରେ ଥିଲେ। କ'ଣ କହୁଥିଲି ମ୍ୟାଡ଼ାମ୍? ସବୁ ଠିକ୍ ଅଛି। ଆଉ କ'ଣ କହିଲେ? ସବୁ ଠିକ୍ ଅଛି, ଖାଇବା ପିଇବା ଯାହା ସବୁ କରିପାରିବ, କିଛି ଅସୁବିଧା। ତ ଯେମିତିକି ତାଙ୍କ ମୁହଁରୁ ଆପଣ ଶୁଣିଲେ କି ମ୍ୟାଡ଼ାମ୍ କହିଛନ୍ତି ସବୁ କିଛି ନର୍ମାଲ୍ ଅଛି, ଯାହା ଇଚ୍ଛା ଖାଇବେ, ଯାହା ଇଚ୍ଛା ମାନେ ଫାଷ୍ଟଫୁଡ଼୍ ନାହିଁ, ଭଲ ଭଲ ଜିନିଷ ଖାଇବେ। ଆଉ ଟ୍ରାଭେଲ୍ କରିବା ପାଇଁ ମନା କରିଥିଲେ। ଆକ୍ଚୁଆଲି ଆମ ଗାଁରେ ଟିକେ ଗାଁକୁ ଟିକେ ଯାଇଥାନ୍ତୁ, ହନୁମାନଙ୍କ ପୂଜା ହେଉଛି, ଯାତ୍ରା ମଧ୍ୟ ଗାଁରେ ହେଉଛି, ଗାଁକୁ ଟିକେ ଯାଇଥାନ୍ତୁ। ଘରେ କହୁଛନ୍ତି ଆସେ ଆସେ ବୋଲି, ଆମେ ଯିବୁ ବୋଲି ଭାବୁଛୁ, କିନ୍ତୁ ଏଇଥିପାଇଁ ଯାଇ ହେଉନି କାହିଁକିନା ସ୍କୁଟିରେ ଏତେ ବାଟ ଯିବା ପାଇଁ ମାନେ ଡକ୍ଟର ଯିଏ ସେ ମନା କରିଦେଉଛନ୍ତି, ସେଇଥିପାଇଁ ଘରକୁ ଯାଇପାରୁନୁ। ନହେଲେ ଘରକୁ ଯାଇକି ବୁଲାବୁଲି କରି ଟିକେ ଆସିଥାନ୍ତୁ ନାଇଁକି? ଆଉ ସେ କହିଲେ ଯାଇ 4 ମାସ ପରେ ଯାଇକି ତାହେଲେ ଟ୍ରାଭେଲ୍ କରିବୁ, ଏବେ ଟିକେ ଟ୍ରାଭେଲ୍ କରନା, ତେବେ ଯାଇ ହେଉନି। ଆଉ ସେଥିପାଇଁ ଟିକେ ମନ କଷ୍ଟ ରହୁଛି, ଘରକୁ ଟିକେ ଯାଇ ହେଉନି। ଆଉ ସବୁକିଛି ନର୍ମାଲ୍ ଅଛି। ଆଉ ତ ପ୍ରବଳ ଭୋକ ହେଲାଣି, ତ ବର୍ତ୍ତମାନ ଚାଲନ୍ତୁ ଖାଇବା, ଖାଇକି ଆମେ ଡ୍ୟୁଟିକି ବାହାରିକି ଯିବି। ଫ୍ୟାନ୍ଟା ବନ୍ଦ କରିଦେଇଛି, ବ୍ଲକ୍ କରୁଛି ବୋଲି ଫ୍ୟାନ୍ଟା ବନ୍ଦ କରିଦେଇଛି। ଗରମ ମଧ୍ୟ ହେଲାଣି, ଗାଧୋଇକି ଆସିଲି, ସାଙ୍ଗେ ସାଙ୍ଗେ ଆସିକି ବସିବି ବୋଲି ଏଠି ଝାଳ ବୋହି ପଡ଼ିଲା। ହଉ ଚାଲ ବର୍ତ୍ତମାନ ପଢ଼ାପଢ଼ି କରିଦିଅ, ଆମେ ଖାଇବା। ତ ଯେମିତିକି ଦେଖିପାରୁଥିବେ ଏପଟେ ଡାଲି ହେଇଛି, ଆଳୁ ଚଟଣି, ତା ସହିତ ଏଠି ରୁଟି ହେଇଛି, ଆଉ ଚିତାଙ୍କର ହେଉଛି ଭାତ ଆଳୁ ଚଟଣି। କାହିଁକିନା ରୁଟିଟା ସକାଳେ ହେଇଥିଲା, ମୁଁ ଖାଇନଥିଲି, ପଳାଇଥିଲି, ତ ବର୍ତ୍ତମାନ ରୁଟି ଖାଇବି, ଡାଲି ସହିତ ମିକ୍ସଚର ଚଟଣି, ଆଳୁ ଆଉ ମିକ୍ସଚର ପକାଇକି ହେଇଛି ଚଟଣି, ବର୍ତ୍ତମାନ ଖାଇବା। ଆଉ କାହାକୁ କାହାକୁ ଆଳୁ ଚଟଣିରେ ମିକ୍ସଚର ଖାଇବାକୁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଏଫ୍ସି ତାଙ୍କୁ ତ ବହୁତ ଭଲ ଲାଗେ, ସେଥିପାଇଁ ସେ ଯେତେବେଳେ ଚଟଣି କରନ୍ତି ମିକ୍ସଚର ପକାନ୍ତି। ଆଉ ଟାଇମ୍ ତ ବହୁତ ହେଇଗଲାଣି, ଚାଲନ୍ତୁ ବର୍ତ୍ତମାନ ଖାଇନେବା ନା କ'ଣ? ହଉ।